ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ, ସ୍ୱାଦିଷ୍ଟ ଉପମା। କଙ୍ଗୁ ଚାଉଳରେ ବନେଇବା ଉପମା, ହେଲ୍ଦି ମିଲେଟ୍ ରେସିପି। ଗୋଟେ କପ୍ ନବା ଏଠି କଙ୍ଗୁ ଚାଉଳ, ତାକୁ ଆମେ ଭଲ ଭାବେ ଧୋଇ ନବା ଆଉ ପାଣି ଦେଇ 15 ମିନିଟ୍ ବା 10 ମିନିଟ୍ ଆମେ ଭିଜେଇ ରଖିଦେବା ଢାଙ୍କି ଦେଇକି। ଏବେ କିଛି ପରିବା ଆମେ କାଟି ନେବା, ଯେତେପର୍ଯ୍ୟନ୍ତ ଇଏ ଚାଉଳ ଆମର ଭିଜୁଛି। ଚାଉଳଟି ବି ଭଲ ଭାବେ ଭିଜିଗଲାଣି, ପାଣିଗଡ଼ା କରିନେବା। କଡ଼େଇରେ 2 ଚାମଚ ତେଲ ଏବେ ଗରମ କରିବା। ଏଇ ତେଲରେ 2ଟି ଶୁଖିଲା ଲଙ୍କା ଛିଣ୍ଡେଇ ଦେଇଦେବା। ଏଠି 1 ମୁଠା ମୁଁ ଏଠି ଚିନା ବାଦାମ ଦେଇଛି। ବୁଟ ଡାଲି 2 ଚାମଚ ଏଇଠି ଦେଇଦେବା। ଧୀର ଚାଳରେ ବାଦାମ ଆଉ ବୁଟକୁ ଏଠି ଭାଜି ନେବା ଆମେ। ଏବେ ଏଠି 1 ଚାମଚ ସୋରିଷ ଦେଇ ଧୀର ଚାଳରେ ଟିକେ ଚଲେଇ ନେବା, ଆଉ 1/2 ଚାମଚ ଏବେ ଜିରା ଏଥିରେ ଦେଇଦେବା। ଅଦା ଛୋଟ ଛୋଟ କାଟି 1 ଚାମଚ ଏଠି ଦେଇଦେବା। ଯେତିକି ସ୍ୱାଦ ଦରକାର କଞ୍ଚା ଲଙ୍କା କାଟିକି ଦେଇଦେବେ। ଏବେ ଧୀର ଜାଳରେ ଟିକେ ଅଦା ଆଉ କଞ୍ଚା ଲଙ୍କାକୁ ଚଲେଇ ନେବା। ଏଇଠି 2ଟା ଭେର୍ସୁଙ୍ଗା ପତ୍ର ମୁଁ ପକାଇ ଦେଉଛି। 1 ପିଆଜ ବା 3/4 କପ୍ ଆମେ ଏଠି କାଟିକି ପିଆଜ ଦେଇଛେ, ତାକୁ ଆମେ ଚଲେଇ ନେବା ଏଇ ତେଲରେ। ଏବେ ପରିବା ଦେବା, ଆଳୁ ଛୋଟ ଛୋଟ କଟା ହେଇଛି, ଗାଜର, ଆଉ ଏଠି ଇଏ ହେଲା ବନ୍ଧାକୋବି, ବୋଇତି କଖାରୁ, ଆଉ ଏଠି ଦେଇଦେଉଛି ବିନ୍ସ। ଏବେ ଦେବା ପୋଟଳ, ଲୁଣ ତା ଉପରେ ବିଞ୍ଚି ଦେବା, ଆପଣଙ୍କର ଯାହା ପସନ୍ଦ ସେଇ ହିସାବରେ ପରିବା ଏଠି ଦେଇପାରିବେ। ଏବେ ଆଞ୍ଚ ବଢ଼େଇ ପରିବାକୁ ସନ୍ତୁଳି ନେବା 2 ମିନିଟ୍। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି ମତାମତ ଦେବା ଭୁଲିବେନି। ପରିବା ସନ୍ତୁଳି ହେଇଗଲା, ଏବେ ଭିଜେଇ ରଖିଥିବା ଆମର କଙ୍ଗୁ ଚାଉଳ ଏଥିରେ ଦେଇଦେବା। 1 ଟମାଟୋ ଛୋଟ ଛୋଟ କଟା ହେଇଛି ଦେଇଦେବା। ଏଠି ଆମ୍ବ ଅଦା ଟିକେ ଟିକି ଟିକି କାଟି ରଖିଛି ଦେଇଦେଉଛି। ଏବେ ପରିବା ଚାଉଳ ସବୁକୁ 2 ମିନିଟ୍ ଭଲ ଭାବେ ସନ୍ତୁଳି ନେବା ଜୋର ଆଞ୍ଚରେ, ଯାହାଦ୍ୱାରା ଆମର ଏଇ ଉପମାଟି ସୁଆଦିଆ ହେଇଯିବ। ଏବେ 1 ଚାମଚ ଗୁଆ ଘିଅ ଏଥିରେ ଦେଇଦେବା। ଭିଡ଼ିଓଟି ଯଦି ମୋର ପସନ୍ଦ ଆସୁଥାଏ ଲାଇକ୍ କରିବା ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିନେବେ। ଏବେ ସନ୍ତୁଳି ହେଇଗଲା ପରେ 2 କପ୍ ଗରମ ପାଣି ଆମେ ଏଇ ଉପମାରେ ଦେଇଦେବା। ଏହି ଉପମାକୁ ଟିଫିନ୍ ବକ୍ସରେ ଆପଣ ସ୍କୁଲକୁ ବି ଦେଇପାରିବେ, ପିଲାଙ୍କୁ ଅଫିସ୍ ବି ଦେଇପାରିବେ, ଖୁବ୍ ସ୍ୱାଦିଷ୍ଟ ଆଉ ପେଟ ବି ଭରା ରହିବ। 1 ଚାମଚ ଚିନି ଦେଇ ଏବେ ଆମେ ଏକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଧୀର ଜାଳରେ ରାନ୍ଧିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଆମର ସୁଆଦିଆ କଙ୍ଗୁ ଚାଉଳରେ ଉପମା ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଆମେ କଟା ଧନିଆ କିଛି ଦେଇଦେବା। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ ନିଶ୍ଚିତ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ ଯଦି କରିନାହାନ୍ତି କରିନେବେ ନିଶ୍ଚିତ। ଏହି ଉପମାକୁ ବନେଇ ଆପଣ ଖାଇସାରିଲା ପରେ ଜଣେଇବେ ଆମର ଏହି ଉପମାର ସ୍ୱାଦ କେମିତି ଥିଲା। ଖୁବ୍ ସ୍ୱାଦିଆ ଏହିପରି ସ୍ୱାଦିଷ୍ଟ ବ୍ୟଞ୍ଜନ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ଧନ୍ୟବାଦ।